କନ୍ୟା ବେଶରେ ସଜେଇ ହୋଇ ଶ୍ମଶାନରେ ପହଞ୍ଚିଲେ ଯୁବତୀ। ନିଶ୍ଚିତ ଭାବରେ କଥାଟି ଆପଣ ଶୁଣିଲା ପରେ ନିଶ୍ଚିତ ଭାବରେ ଭାବୁକ ହୋଇଯାଉଥିବେ, କନ୍ୟା ବେଶରେ କାହିଁକି ଜଣେ କହିପାରିବା ଯୁବତୀ ଶ୍ମଶାନକୁ ଆସିବେ। କନ୍ୟା ବେଶରେ ତ ସମସ୍ତେ ହିଁ ବେଦୀକୁ ହିଁ ଯାଇଥାନ୍ତି, କିନ୍ତୁ ଏଠି ଅଛି ଉଲଟା। କାରଣ ଜଣେ ଯୁବତୀ ହାତରେ ଫୁଲତୋଡ଼ା ଆଉ କନ୍ୟା ବେଶରେ ସଜେଇ ହୋଇ ଯେତେବେଳେ ଶ୍ମଶାନରେ ପହଞ୍ଚିଥିଲେ ସେଠାରେ ଉପସ୍ଥିତ ଥିବା ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମାତ୍ର ଯେତେବେଳେ ସତ ଜଣାପଡ଼ିଥିଲା ସେତେବେଳେ ସମସ୍ତଙ୍କ ଆଖିରୁ ଧାର ଧାର ଲୁହ ବୋହିଗଲା। ପ୍ରକୃତ କଥା ହେଲା, 20 ବର୍ଷୀୟ ଯୁବକଙ୍କ ମୃତ୍ୟୁ ହେବା ପରେ ଶ୍ମଶାନରେ ଅନ୍ତିମ ସଂସ୍କାର ପ୍ରକ୍ରିୟା ଚାଲିଥିଲା। ଏହି ସମୟରେ ଜଣେ ଯୁବତୀ କନ୍ୟା ବେଶରେ ଆସିଥିବାରୁ ସମସ୍ତେ ତାଙ୍କୁ ବୁଲି ବୁଲି ଦେଖୁଥିଲେ। କାରଣ ଏକ ରିପୋର୍ଟ ଅନୁଯାୟୀ ଯାହା ରହିଛି, ବ୍ରିଟେନର ଲାଇମେରିକ୍ ଶ୍ମଶାନରେ କନ୍ୟା ବେଶରେ କ୍ୟାଟ୍ ଗିଲଗନ୍ ପହଞ୍ଚିଥିଲେ। କ୍ୟାଟ୍ଙ୍କ ବିବାହ ତାଙ୍କ ପ୍ରେମିକ ମାଇଲସ୍ ମାଇଲିଙ୍କ ସହ ହେବାର ଥିଲା। ଏଥିପାଇଁ ବିବାହର ସମସ୍ତ ପ୍ରସ୍ତୁତି ମଧ୍ୟ ଚାଲିଥିଲା। ଏହି ସମୟରେ ଏକ ଦୁଃଖଦ ଘଟଣା ଘଟିଥିଲା। ମାଇଲ ନିଜ କାର୍ରେ ଚର୍ଚ୍ଚକୁ ଆସୁଥିବା ସମୟରେ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଖବର ଶୁଣିବା ପରେ କ୍ୟାଟ୍ଙ୍କ ହୋସ୍ ଉଡ଼ିଯାଇଥିଲା। ତେଣୁ ସେ ଶେଷ ଥର ପାଇଁ ତାଙ୍କ ମୃତ ପ୍ରେମିକଙ୍କୁ ଭେଟିବାକୁ ଚାହୁଁଥିଲେ। ବିବାହ ସିନା କରିପାରିଲେନି, ମାତ୍ର କନ୍ୟା ବେଶରେ ସଜେଇ ହୋଇ ତାଙ୍କ ପ୍ରେମିକ ସହ କଥା ପ୍ରେମିକ ତଥା ଭାବି ସ୍ୱାମୀଙ୍କ ସଭାଧାର ନିକଟକୁ ଆସି ଜୋରରେ କାନ୍ଦିବାକୁ ଲାଗିଥିଲେ। ଏହା ଦେଖି ସମସ୍ତେ ଥିବା ଲୋକମାନେ ପାଖରେ ଭାବବିହୁଳ ହୋଇପଡ଼ିଥିଲେ। କ୍ୟାଟ୍ଙ୍କ ପିତା କୁହନ୍ତି, ତାଙ୍କ ଝିଅ ମାଇଲସ୍କୁ ବହୁତ ଭଲ ପାଉଥିଲେ, ପୁରା ଜୀବନ ତାଙ୍କ ସହ ବିତେଇବାକୁ ଚାହୁଁଥିଲେ। କ୍ୟାଟ୍ ତାଙ୍କ ଭାବି ସ୍ୱାମୀଙ୍କ ପାଇଁ ସୋସିଆଲ ମିଡ଼ିଆରେ ଲେଖୁଥିଲେ, ଇଏ ମୋ ଜୀବନ, ମୁଁ ଜାଣିନଥିଲି ତୁମେ ମୋ ସହ ସବୁଦିନ ରହିବ। ମୁଁ ଜାଣିଥିଲି ତୁମେ ସବୁଦିନ ମୋ ସହ ରହିବ, କିନ୍ତୁ କିଏ ଜାଣିଥିଲା ତୁମେ ମୋତେ ଏମିତି ଛାଡ଼ି ଚାଲିଯିବ ବୋଲି। କ୍ୟାଟ୍ଙ୍କ ଏହି ପୋଷ୍ଟ ଦେଖି ୟୁଜର୍ମାନେ ମଧ୍ୟ ବହୁତ ଭାବୁକ ହୋଇପଡ଼ିଛନ୍ତି। ନିଶ୍ଚିତ ଭାବରେ ବହୁତ ଦୁଃଖଦ ଖବର ଆମେ କହିପାରିବା, ଯାହା ବ୍ରିଟେନରେ ଘଟିଛି। ଯେଉଁ ସିଏ ଯାହାକୁ ଭଲ ପାଉଥିଲେ ତାଙ୍କର ଭାବି ସ୍ୱାମୀ ହିଁ ମୃତ୍ୟୁ ଘଟିଛି, ଆକ୍ସିଡେଣ୍ଟ ହୋଇଯାଇଛି। କିଛି ଦିନ ପରେ ହିଁ ତାଙ୍କର ଦୁଇ ଜଣଙ୍କର ବାହାଘର ହେବାର ଥିଲା, କିନ୍ତୁ ଏମିତି ଏକ ମୁହୂର୍ତ୍ତକୁ ସେ ସମ୍ଭାଳି ପାରିନାହାନ୍ତି। ଆଉ ବଧୂ ବେଶରେ ଆସିକି ତାଙ୍କର ଶେଷ ଦର୍ଶନ କରିଛନ୍ତି ଆମେ କହିପାରିବା ତାଙ୍କର ଭାବି ସ୍ୱାମୀଙ୍କୁ। ତ ଆପଣମାନଙ୍କ ମତରେ କ'ଣ ରହିଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି ନମସ୍କାର। କ୍ୟାଟ୍ଙ୍କ ପ୍ରତି ଆପଣଙ୍କର କ'ଣ ମତ ରହିଛି? ରହୁଛି ନମସ୍କାର।